ସମ୍ବଲପୁରରେ ଦୁଇଟା ଜାତୀୟ ରାଜପଥ ଉନ୍ନତି ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବାର ଚିଠି ଉପରେ କେନ୍ଦ୍ର ସଡ଼କ ପରିବହନ ଆର୍ ରାଜପଥ ବିଭାଗ ମଞ୍ଜୁର କରିଛନ୍। ଏହାଦେ ଆଗ୍କେ ଝଲସିବା ସମ୍ବଲପୁରର ଜାତୀୟ ରାଜପଥ, ରାସ୍ତା ଚଉଡ଼ା ହେବାର ସଙ୍ଗେ ଲାଗ୍ବା ଷ୍ଟ୍ରିଟ୍ ଲାଇଟ୍, NH-55 ନକ୍ସାପାଲି ଛକୁ ଧନୁପାଲି ସିନ୍ଦୁରପଙ୍କ ଛକ ରାସ୍ତାର ଉନ୍ନତିକରଣ ଖୁବ୍ ଜଲ୍ଦି ମୂଲ ହେବା। କେନ୍ଦ୍ର ମନ୍ତ୍ରୀଙ୍କୁ ସମ୍ବଲପୁର ବାସୀଙ୍କର ପ୍ରଶଂସା, ପୁରା ହେବା ଲୋକଙ୍କର ବଡ଼ା ଦିନର ଆଶା। ଝଲସିବା ସମ୍ବଲପୁରର ଜାତୀୟ ରାଜପଥ, ରୋଡ଼େ ଟ୍ରାଫିକ ଝଞ୍ଝଟନୁ ମିଲ୍ବା ଫୁରସତ, ଚଉଡ଼ା ହେବା ରାସ୍ତା ଆର୍ ଲାଗ୍ବା ଷ୍ଟ୍ରିଟ୍ ଲାଇଟ୍। ସମ୍ବଲପୁର ବିକାଶ ଲାଗି କେନ୍ଦ୍ର ମନ୍ତ୍ରୀଙ୍କର ଫୋରସାଇଟ୍। ସମ୍ବଲପୁରରେ ଦୁଇଟା ଜାତୀୟ ରାଜପଥ ଉନ୍ନତି ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବାର ଚିଠି ଉପରେ କେନ୍ଦ୍ର ସଡ଼କ ପରିବହନ ଆର୍ ରାଜପଥ ବିଭାଗ ମଞ୍ଜୁର କରିଛନ୍। ଏହାଦେ ଆଗ୍କେ ଝଲସିବା ସମ୍ବଲପୁରର ଜାତୀୟ ରାଜପଥ, ରାସ୍ତା ଚଉଡ଼ା ହେବାର ସଙ୍ଗେ ଲାଗ୍ବା ଷ୍ଟ୍ରିଟ୍ ଲାଇଟ୍। NH-55 ନକ୍ସାପାଲି ଛକୁ ଧନୁପାଲି ସିନ୍ଦୁରପଙ୍କ ଛକ ତ ରାସ୍ତାର ଉନ୍ନତିକରଣ କରାଯିବା, ରୋଡ଼େ ଟ୍ରାଫିକ ଝଞ୍ଝଟନୁ ଏହାଦେ ମୁକଲିବା ସହର। আর ইতার সবু শ্রেয় যাচ্ছে কেন্দ্রমন্ত্রী ধর্মেন্দ্র প্রধানকু। সম্বলপুরের বিকাশ লাগি কেন্দ্রমন্ত্রী লাগিথিবার বেলকে শহরবাসী কেন্দ্রমন্ত্রীকু গদগদ হইকিনা ধন্যবাদ জনাইছন। এটা আমার ডেলি নীতিদিনিয়া আমার রাস্তা হয়, এনু বহুত কলেজ স্টুডেন্ট মানে বহুত কলেজ যাওছন, বহুত তার মানে লোক বাক বহুত আউছন এই রাস্তারে, বহুত এনার্জি তার মানে বহুত অ্যাক্সিডেন্ট বি হউতলা। আর এটা শুনবার খুশি মিললা যে ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆମର ବିଲ୍ ସେକ୍ସନ୍ କରିଛନ୍, ବହୁତ ଖୁସି ଲାଗୁଛେ। ରାସ୍ତା ହେବାର ଲାଇଟ୍ ଫାଇଟ୍ ଲାଗିଲେ ଆଉ ବହୁତ ଆକ୍ସିଡେଣ୍ଟ ସମସ୍ୟା ସବୁ ଦୂର ହେବା ବୋଲି ଆମକୁ ଆଶା ଲାଗୁଛେ। ଆଉ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଆଉ ନୀତିନ ଗଡ଼କରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ ପ୍ରକାର ରାସ୍ତାର ନିର୍ମାଣ, ନୂତନ କରି ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍ ନିତାନ୍ତ ଆବଶ୍ୟକ ଥିଲା। ଆଉ ଇ ପଦକ୍ଷେପ ନେଇକରି ଯେନ୍ ପଇସା ସେଙ୍କ୍ସନ୍ କରିଛନ୍ ରାସ୍ତା ନିର୍ମାଣ ହେବା, ଏଥିରେ ଲୋକ ବି ବହୁତ ଖୁସି ହେଇଛନ୍ ଶୁଣିଲା ପରେ। ଆଉ ଆଗ୍କେ ଲୋକଙ୍କର ଯିବାର ଆସିବାରେ ଯେନ୍ ସମସ୍ୟାଟା ହେଉଥିଲା ଆଉ ନାଇଁ ରହେ, ଏଇଟା ଗୋଟେ ସମାଧାନ, ସ୍ଥାୟୀ ସମାଧାନ ଲୋକ ବହୁତ ଦିନ ଚାହୁଁଥିଲା, ସ୍ଥାୟୀ ସମାଧାନ କରିଛନ୍ ସରକାର। ଗଲା November 6 ନେ କେନ୍ଦ୍ର ସଡ଼କ ପରିବହନ ଆର୍ ରାଜପଥ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କର ଜାନାନାତି ସୁବିଧା ଲାଗିରି ରାସ୍ତାର ଉନ୍ନତିକରଣ ଆର୍ ଆଲୋକୀକରଣ ଆବଶ୍ୟକତା ଥିବାର କହିଥିଲେ କେନ୍ଦ୍ରମନ୍ତ୍ରୀ। ଆର୍ ଇହାଦେ ରାଜପଥର ଉନ୍ନତି ଲାଗିରି 6.1 କୋଟି ଟଙ୍କା ଖର୍ଚ୍ଚ ହେବା ନେଇକିନା ମଞ୍ଜୁର ମିଳିଛେ। ନକ୍ସାପାଲିନୁ ସିନ୍ଦୁରପଙ୍କ ତ 6 କିଲୋମିଟର 800 ମିଟର ଜାତୀୟ ରାଜପଥର କାମ ଖୁବ୍ ଜଲ୍ଦି ମୂଲ ହେଉଥିବାର ବେଲ୍କେ ରୋଡ଼େ ଟ୍ରାଫିକ ଝଞ୍ଝଟନୁ ଲୋକଙ୍କୁ ଫୁରସତ ମିଲ୍ବା। ଏଇଟା ବହୁତ ଭଲ ପଦକ୍ଷେପ ନେଲେ ଆମ ଶିକ୍ଷାମନ୍ତ୍ରୀ, ଆଉ ମୁଇଁ ଧନ୍ୟବାଦ ଦେବି ଶିକ୍ଷାମନ୍ତ୍ରୀଙ୍କୁ, ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀଙ୍କୁ। ଏଇ ରୋଡ଼ଟା ବହୁତ ବିଜି ରୋଡ଼ ଥିଲା ଆଉ ଅନ୍ଧାରିଆ ରୋଡ଼ ଥିଲା, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା ଏଇ ରୋଡ଼ ଉପରେ। ଏବେ ରୋଡ଼ରେ ଲାଇଟ୍ ଲାଗିବ ଓ ରୋଡ଼ ପ୍ରସ୍ତୁତିକରଣ ହେବା ଯୋଗୁଁ ବହୁତ ମାନେ ସୁବିଧା ଆମେ ପାଇପାରିବୁ। ବହୁତ ଖୁସିର କଥା ଆମର କେନ୍ଦ୍ରୀୟ ମନ୍ତ୍ରୀ ସମସ୍ତଙ୍କ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁର ଆଖପାଖ ଅଞ୍ଚଳର ଯେଉଁ ରାସ୍ତାର ଅବସ୍ଥା ଦେଖିକରି କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀକୁ ଚିଠିଟେ କରିଥିଲେ 6 ନଭେମ୍ବରରେ। ସେ ଚିଠିକୁ ରକ୍ଷା କରିକିରି କେନ୍ଦ୍ରୀୟ ପରିବହନ ମନ୍ତ୍ରୀ ସିନ୍ଦୁରପଙ୍କ ଏଇ ଆମର ନକ୍ସାପାଲିରୁ ଧନୁପାଲି ଆଉ ଧନୁପାଲିରୁ ନେଇକରି ସିନ୍ଦୁରପଙ୍କ ଯେନ୍ଟାକି ସମ୍ବଲପୁରର ଏଣ୍ଟ୍ରି ପଏଣ୍ଟ ହେ, ରାସ୍ତାର ଅବସ୍ଥା ଯେଉଁ ଶୋଚନୀୟ ଥିଲା ତାର ଲାଗି 6 କୋଟି ଟଙ୍କା ପାଖାପାଖି ସେମାନେ ସେଙ୍କ୍ସନ୍ କରିଛନ୍। ହେତେ ଲାଗି ମୁଇଁ ଆମର ସମ୍ବଲପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରୀୟ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀକୁ ଏବଂ ଆମ ସମସ୍ତ ପ୍ରିୟ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଜୀକୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ରାସ୍ତାର ଉନ୍ନତି ହେଲେ ସମ୍ବଲପୁର ସଙ୍ଗେ ଆଖପାଖର ଜିଲ୍ଲାର ସଡ଼କ ବିଲ୍ ମଜବୁତ ହେବା, ଜାନାନାତି ସୁବିଧା ଆଇବାର ଇଲାକାର ଅର୍ଥନୀତି ମଜବୁତ ହେବା। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜମା ବି ବୁଲନ୍ତୁ ନାହିଁ।